ବିଧାନସଭା ଭିତରେ ତାତି, ବାହାରେ ବି ତାତି। ଦାବି ପୂରଣ ପାଇଁ ବିଭିନ୍ନ ସଂଗଠନର ଜୋରଦାର ଆନ୍ଦୋଳନ, ଗାଁ ସାଥୀଙ୍କ ନିଆରା ପ୍ରତିବାଦ, ଦଣ୍ଡ ପ୍ରଣାମ, ସରକାରଙ୍କ ସ୍ଥାଣୁତା ବିରୋଧରେ ଗୁରୁଙ୍କ ଗର୍ଜନ। ରାଜଧାନୀର ରାଜରାସ୍ତାରେ ଦଣ୍ଡ ପ୍ରଣାମ କଲେ, ଝାଡ଼ୁ ମାରିଲେ। ବିଧାନସଭା ଆଗରେ ପାଞ୍ଚ ଦିନ ହେଲା ଧାରଣାରେ ବସିଛନ୍ତି ଶହ ଶହ ଗାଁ ସାଥୀ। ଦାବି ପୂରଣ ଦୂରର କଥା, ଏଯାଏଁ ଆଲୋଚନା ପାଇଁ ବି ଡାକି ନାହାନ୍ତି ସରକାର। ସରକାରଙ୍କ ନିରବତା ଭାଙ୍ଗିବାକୁ ଏମିତି କରିଛନ୍ତି ନିଆରା ପ୍ରତିବାଦ। ଗାଁ ସାଥୀଙ୍କ ଦାବି ପୂରଣ ପାଇଁ ବିଜେପି ବି ସ୍ୱର ଉଠାଇଛି। ବିଜେପିର ନଅ ଜଣ ବିଧାୟକ ଗାଁ ସାଥୀଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସ୍କିମ୍ ୱାର୍କର 20 ବର୍ଷ 22 ବର୍ଷ ଭିତରେ ଅନେକ ସ୍କିମ୍ ୱାର୍କର ରେଗୁଲାର ହୋଇଗଲେଣି। ଆମେ ବି ଥିଲୁ ମନରେଗା ଭଳିଆ ଗୋଟେ ଆକ୍ଟିଭ ୱାର୍କର, ତେଣୁ ଆମେ 2021 ସେପ୍ଟେମ୍ବର 7 ଆଉ ଡିସେମ୍ବର 30 ରେ ରାଜ୍ୟ ସରକାରଙ୍କଠୁ ସ୍ପଷ୍ଟ ପ୍ରତିଶ୍ରୁତି ପାଇଥିଲୁ ମାସିକ ପ୍ରୋତ୍ସାହନ ଅନରାରିୟମ୍ ହେବ ବୋଲି। 2 ବର୍ଷ ବିତିଗଲା, ତାକୁ ସେମାନେ ଦେଲେ ନାହିଁ। ଦାବି ପୂରଣ ହେଇପାରୁନାହିଁ କାହିଁକି ନା ସରକାରଙ୍କର ଆନ୍ତରିକତାର ଅଭାବ ରହିଛି। ଦାବି ପୂରଣ ହେବା ଦୂରର କଥା, ସରକାର ଆଲୋଚନା କରିବା ପାଇଁ ମଧ୍ୟ ଡରୁଛନ୍ତି, ପଳାୟନପନ୍ଥୀ ହେଉଛନ୍ତି। ସରକାରଙ୍କ ବିରୋଧରେ ବଢୁଛି ମାଧ୍ୟମିକ ଶିକ୍ଷକଙ୍କ ଅସନ୍ତୋଷ। 6 ଦିନ ହେଲା ଅହରାତ୍ର ଧାରଣାରେ ବସିଛନ୍ତି। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳୁନଥିବାରୁ ସରକାରଙ୍କ ବିରୋଧରେ କରିଛନ୍ତି ବିଷୋଦ୍ଗାର। କହିଛନ୍ତି ସରକାରୀ ବିଦ୍ୟାଳୟରେ ତାଲା ପଡ଼ୁ ବୋଲି ଚାହୁଁଛନ୍ତି ସରକାର, ସମାଧାନ ଚାହୁଁନାହାନ୍ତି, ଏଥିପାଇଁ ସଂଘ ସହ ଆଲୋଚନା କରୁନାହାନ୍ତି। ଶିକ୍ଷକ ଧମକ ଦେଇଛନ୍ତି ରାଜ୍ୟ ତମାମ ଘର ଘର ବୁଲି ସରକାରଙ୍କ ଅନୀତି ଜଣାଇବେ, ଆଗାମୀ ନିର୍ବାଚନରେ ବିଜେଡିକୁ ଉଚିତ ଜବାବ ଦେବେ। ଏହି ସରକାର ସହିତ ସମ୍ପୃକ୍ତ ଥିବା ବଡ଼ ହାତୀମାନଙ୍କର, ଏହି ସରକାର ସହିତ ସମ୍ପୃକ୍ତ ଥିବା ବିଧାୟକ ମନ୍ତ୍ରୀମାନଙ୍କର ପିଲା ଛୁଆମାନେ 30 ଭାଗ ପିଲା, ସେମାନେ ଯେହେତୁ ଏହି 70 ଭାଗ ପିଲାଙ୍କ ସହିତ ପ୍ରତିଯୋଗିତାରେ ସମକକ୍ଷ ହୋଇପାରିବେନି, ଏମାନଙ୍କ ବୌଦ୍ଧିକତା ନଷ୍ଟ କଲେ ଏମାନେ ଆଗକୁ ବଢ଼ିବେ, ଏହି ଯେଉଁ ଚକ୍ରାନ୍ତ, ଏହି ଚକ୍ରାନ୍ତ ପାଇଁ ଏ ବିଦ୍ୟାଳୟ ଗୁଡାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ସରକାରଙ୍କ ସବୁ ସ୍କୁଲ ଗଭର୍ଣ୍ଣମେଣ୍ଟ କରୁଛନ୍ତି କି ଆମର ବ୍ଲକ ଗ୍ରାଣ୍ଟ ସ୍କୁଲ ହିଁ ସେମାନଙ୍କୁ ଶିକ୍ଷା ଦେଉଛି ଗ୍ରାମାଞ୍ଚଳରେ, କିନ୍ତୁ ସରକାର ଗ୍ରାମାଞ୍ଚଳ ଶିକ୍ଷା ସେପଟେ 75 ଦିନରେ ପହଞ୍ଚିଛି ବେସରକାରୀ ଅନୁଦାନ, ଅଣଅନୁଦାନ ବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ମଚାରୀଙ୍କ ଧାରଣା। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ, 2023 ନଭେମ୍ବର 30 ପୂର୍ବରୁ ନିଯୁକ୍ତି ପାଇଥିବା ସଂସ୍କୃତ କଲେଜର ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ ଆଦି ଦାବି ରଖାଯାଇଛି। ଆନ୍ଦୋଳନକୁ 2.5 ମାସ ହେଲାଣି, କିନ୍ତୁ ସରକାର ଶୁଣୁନାହାନ୍ତି। ଆମର ଲେଟର ବାହାର କରି ଆଜି ପର୍ଯ୍ୟନ୍ତ ଆମେ କେବେ ବି ଦେଖିନୁ ଯେ ଲେଟର ଗୋଟେ ବାହାରିଥିବ ଆଉ ତାକୁ ପ୍ରତ୍ୟାହାର କରି ନିଆହେଇଥିବ, କିନ୍ତୁ ଆମ ବେଳକୁ କାହିଁ ଏମିତି ହେଇଛି ତାର କୌଣସି କିଛି ବି ଜବାବ ସରକାର ଏପର୍ଯ୍ୟନ୍ତ ରଖୁନାହାନ୍ତି। ଆମେ ଆଜି 75 ଦିନ ହେଲାଣି ବସିଲୁଣି ଷ୍ଟ୍ରାଇକ୍ରେ, କିନ୍ତୁ ସରକାରଙ୍କର ନିନ୍ଦ ଏଯାଏ ଭାବୁନାହିଁ ଆମକୁ, ଯେଉଁଥିପାଇଁ ବାରମ୍ବାର ରାଲି କରି ସରକାରଙ୍କୁ ଆଖି ଦୃଶ୍ୟ କରିବାକୁ ପଡ଼ୁଛି। ସେପଟେ 7 ଦଫା ଦାବି ନେଇ ବିଧାନସଭା ଆଗରେ ବିକ୍ଷୋଭ କରୁଛି କୃଷକ ସାଥୀ ସଂଘ। ରାଜ୍ୟର 13,600 କୃଷକ ସାଥୀ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମ କରୁଛନ୍ତି, କିନ୍ତୁ ସର୍ବନିମ୍ନ ବେତନ ଓ ସାମାଜିକ ସୁରକ୍ଷା ଯୋଗାଇ ଦେଉନାହାନ୍ତି ସରକାର। ଏଥିସହ ରାଜ୍ୟ ସରକାର NGO ନୀତି ବନ୍ଦ କରିବାକୁ ଦାବି କରିଛି ସଂଘ। ଯାହା ହେଲେ ବି ଯେଉଁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣ କରୁଛନ୍ତି, କିନ୍ତୁ ଏଥର ଏହି କୃଷକ ସାଥୀ ସଂଘ ଦୃଢ଼ ନିଷ୍ପତ୍ତି ନେଇଛି, ଯାହା ଦେବାର ଅଛି ଯାହା କରିବାର ଅଛି କ୍ଲିୟର କହିବେ, ଏବଂ ଲିଖିତ ମାଧ୍ୟମରେ ଆମକୁ ଯଦି ଲିଖିତ ପ୍ରତିଶ୍ରୁତି ଦେବେ ତାହେଲେ ଆମେ ଧାରଣାରୁ ଉଠିବୁ। ଭୁବନେଶ୍ୱର କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।